ବଢ଼ୁଛି ତାପମାତ୍ରା, ଅସହ୍ୟ ହେଉଛି ତାତି, ଗୋଟେ ପରେ ଗୋଟେ ଟଳି ପଡ଼ୁଛି ପୁରୁଣା ଗଛ, ଚାଲିଛି ମେସିନ୍, ଶୁଭୁନି ନିର୍ବାକ ବୃକ୍ଷର ସ୍ୱର। ପୁରୁଣା ଏମ୍ଏଲ୍ଏ କଲୋନୀରେ ଚାଲିଛି ଗଛକଟା, ରାଜଧାନୀରେ ବିଧାୟକମାନଙ୍କ କ୍ୱାର୍ଟର ତିଆରି କରିବା ପାଇଁ ଚାଲିଛି ଗଛକଟା, ଯେଉଁଥିରେ ବଳି ପଡ଼ିଯାଉଛି 50 ବର୍ଷର ପୁରୁଣା ଗଛ। ଆମ୍ବ, ଦେବଦାରୁ, ପଣସ, ନଡ଼ିଆ, ତାଳ ଏମିତି ପୁରୁଣା ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ କଟାଯାଉଛି। 5 ମିନିଟ୍ରେ ଗଛ କାଟି ପଦା କରୁଛନ୍ତି, ତା ପୁଣି କଂକ୍ରିଟ୍ ଜଙ୍ଗଲ ପାଇଁ, ଯାହାକି ପରିବେଶବିତ୍ମାନଙ୍କୁ ବିଚଳିତ କରିଛି। ଦେବଦାରୁ, କଦମ୍ବ, ଆମ୍ବ, ଚାକୁଣ୍ଡା, ନଡ଼ିଆ, ପାମ୍ ଟ୍ରି, ଏମିତି ସବୁ ଭାଲ୍ୟୁବଲ୍ ଗଛ ବିଶେଷ କିଛି ନାହିଁ। ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଗଛ କାଟିକି କ୍ୱାର୍ଟର ଭାଙ୍ଗିକି ନୂଆ ଭୂତଳ ପ୍ରସାଦ କରିବା, ଆମେ ତ ବର୍ଷେ 2 ବର୍ଷ ଆଗରୁ ତା'ର ଯୋଜନା କରିକି କାଟୁଛେ ନା। ତେଣୁକରି ଯେତେବେଳେ ଆମେ ଯୋଜନା କରିବା ଗଛ କାଟିବା ଘର ଭାଙ୍ଗିବା ପାଇଁ, ତା'ର ବହୁ ପୂର୍ବରୁ ଗଛ ଲଗାଇବା କଥା। ଗଛ ବଢ଼ିବା ପରେ ଗଛ କାଟିକି ବହୁତଳ ପ୍ରସାଦ କରିଥିଲେ ବହୁତ ଭଲ ହୁଅନ୍ତା। ରାଜଧାନୀକୁ ସରସ, ସୁନ୍ଦର ଓ ସବୁଜ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ପ୍ଲାନିଂ କରୁଥିବା ବେଳେ ଏତେ ଗଛ କାଟିବା ପାଇଁ କେମିତି ଆଗେଇଲେ ତାକୁ ନେଇ ଚିନ୍ତା। ଭୁବନେଶ୍ୱରରେ ଦିନକୁ ଦିନ ତାତି ବଢ଼ୁଥିବା ବେଳେ ଗଛ ଲଗାଇ ପରିବେଶକୁ ସଠିକ୍ ସନ୍ତୁଳନ କରିବା ଦିଗରେ ସରକାର ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ଅର୍ବାନ୍ ପ୍ଲାନର ପୀୟୂଷ ରାଉତ। ପୁରୁଣା ରାଜଧାନୀ ସବୁଜମୟ ଥିଲା, କିନ୍ତୁ ଏବେ ଚାରିଆଡ଼େ କଂକ୍ରିଟ୍ ସହର, ଯାହା ମଣିଷମାନଙ୍କ ପାଇଁ ଦିନେ ବଡ଼ ବିପଦ ଆଣିବ ବୋଲି ସେ କହିଛନ୍ତି। ଜାଣି ଏଇଟା ଆଜି ମୋତେ ନୂଆ ଖବର ମୁଁ ପାଇଲି, 400-500 ଗଛ କଟା ହେଉଛି। ମୋ ମତରେ ଗଛ କାଟିବା କି ଜଷ୍ଟିଫିକେସନ୍ ନଥିଲା, କି ପ୍ରଥମତଃ ସେଠି ଆପାର୍ଟମେଣ୍ଟ କରିବା ବି ଜଷ୍ଟିଫିକେସନ୍ ମୋ ପାଇଁ ନୁହଁ। ମାନେ ମୁଁ ଗୋଟେ ଅର୍ବାନ୍ ପ୍ଲାନର ହିସାବରେ ଯେହେତୁ ସହର ଉପରେ ଗବେଷଣା କରେ, ମୋର କହିବା କଥା ଯେଉଁ ଭୁବନେଶ୍ୱର ଯେତେବେଳେ ଯୋଜନା ହୋଇଥିଲା 16.48 ସ୍କୋୟାର କିଲୋମିଟର କି ଧରିନିଅନ୍ତୁ 20 ସ୍କୋୟାର କିଲୋମିଟର ଏରିଆ, ସେ ଏରିଆର ଗୋଟେ ପ୍ରିଜର୍ଭେସନ୍ ହେବା ଦରକାର। ରାଜଧାନୀରେ ଗଛ କାଟି ତିଆରି ହେଉଛି କଂକ୍ରିଟ୍ ଜଙ୍ଗଲ, ଗଛ ପାଇଁ ହାହାକାର। ତେବେ କ୍ୱାର୍ଟର ପାଇଁ ଗଛ କଟା କେତେ ଦୂର ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।